ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଆଉ ଏକ ନୂଆ ସୁନ୍ଦର କାହାଣୀଟିଏ ପଢ଼ିବା। ଚାଲନ୍ତୁ ଆରମ୍ଭ କରିବା। ଥରେ ଜଣେ ଗୁରୁ ଦୁଇ ଶିଷ୍ୟଙ୍କୁ ପରୀକ୍ଷା କଲେ। ଦୁଇ ଜଣଙ୍କୁ ଦୁଇଟି ଛୋଟ ବଣିଛୁଆ ଦେଇ କହିଲେ, ଦେଖ ଶିଷ୍ୟ, ଏ ଦୁଇଟି ପକ୍ଷୀ ଶାବକକୁ ନେଇଯାଅ। ଯିଏ ଯେତେ ଶୀଘ୍ର ଦୁଇଟି ଛୁଆଙ୍କୁ ମାରି ନେଇ ଆସିବ, ସେ ପୁରସ୍କାର ପାଇବ। ପୁଣି ଗୋଟିଏ ବଡ଼ କଥା ମନେ ରଖିଥିବ ଯେ, ତୁମେ ଏହି ପକ୍ଷୀ ଛୁଆଙ୍କୁ ଏପରି ଜାଗାରେ ମାରି ଆଣିବ, ଯେଉଁଠିକି କେହି ଦେଖିପାରିବେ ନାହିଁ କି ଜାଣିପାରିବେ ନାହିଁ। ଗୁରୁଙ୍କ ନିର୍ଦ୍ଦେଶ ପାଳନ କରିବା ଉଦ୍ଦେଶ୍ୟରେ ପ୍ରଥମ ଶିଷ୍ୟ ଜଣକ ସଙ୍ଗେ ସଙ୍ଗେ ଯାଇ ବଣିଛୁଆଟିକୁ ମାରି ନେଇ ଆସି ଗୁରୁଙ୍କୁ ଦେଖାଇଦେଲେ। ବାହାଦୁରୀ ନେବା ପାଇଁ ଉତ୍ତରକୁ ଅପେକ୍ଷା କରି ରହିଲେ। ପରେ ପରେ ଦ୍ୱିତୀୟ ଶିଷ୍ୟଟିର ପାଳି ପଡ଼ିଗଲା। ସେ ପକ୍ଷୀ ଛୁଆଟିକୁ ନେଇ ମାରିବାକୁ ଏକ ଗଛମୂଳକୁ ଗଲା। ଚାରିଆଡ଼କୁ ଅନାଇଲା, କାହାରିକୁ ଦେଖିବାକୁ ପାଇଲା ନାହିଁ। କେବଳ ଏଣ୍ଡୁଅଟିଏ ଗଛ ଡାଳରେ ମୁଣ୍ଡ ହଲାଉଛି। ସେ ଭାବିଲା, କେହି ନ ଦେଖିଲେ ବି ଏଣ୍ଡୁଅଟିଏ ଦେଖୁଛି। ସେ ତ ଏକ ଜୀବ। ଏହା ଭାବି ସେଠାରେ ଥିବା ଏକ ପୋଲ ତଳକୁ ମାରିବାକୁ ଚାଲିଗଲା। ପୁଣି ଚାରିଆଡ଼କୁ ଅନାଇଲା। ପୋଲ ତଳେ କେହି ନଥିଲେ ବି ଝିଟିପିଟିଟା ଶିଷ୍ୟ ଆଡ଼କୁ ଆଖି ତରାଟି ଅନାଇଛି। କ'ଣ କରିବ? ସେ ବି ଏକ ଜୀବ। ଏକଥା ଚିନ୍ତାକରି ଏକ ଘାସବୁଦା ପାଖକୁ ଚାଲିଲା। ଚାରିଆଡ଼କୁ ଚାହିଁଲା, କେହି ତ ଦେଖାଯାଉ ନାହାନ୍ତି। ଏହି ସମୟରେ ବୁଦାମୂଳରେ ଥିବା ଛୋଟ ଚଢ଼େଇଟିଏ ବୋବେଇ ଦେଲା। ଶିଷ୍ୟଟି ଖୁବ୍ ନିରାଶ ହୋଇପଡ଼ିଲା। ଗୁରୁ କହିଛନ୍ତି, ପକ୍ଷୀ ଶାବକକୁ ତୁମେ ଏମିତି ଜାଗାରେ ମାରି ଆଣିବ, ଯେପରି କାହାର ନଜର ପଡ଼ିବ ନାହିଁ କିମ୍ବା କେହି ଦେଖିପାରିବେ ନାହିଁ। ଶିଷ୍ୟ ଜଣକ ବଡ଼ ଦୁଃଖର ସହିତ ପୂରା ଅକ୍ଷତ ଅବସ୍ଥାରେ ପକ୍ଷୀ ଶାବକକୁ ନେଇ ଗୁରୁଙ୍କ ପାଖରେ ପହଞ୍ଚି କହିଲେ, ଆଜ୍ଞା ଗୁରୁଦେବ, ପକ୍ଷୀଟିକୁ ମାରିବା ପାଇଁ ମୁଁ କେଉଁଠି ହେଲେ ନିରାପଦ ସ୍ଥାନ ପାଇଲି ନାହିଁ। ସବୁଠି କେହି ନା କେହି ଜଗି ରହିଛି। ଏଣୁ ମୋର ପରୀକ୍ଷା ପାଇଁ ଯେଉଁ ଶାସ୍ତି ଦେବେ, ମୁଁ ତାକୁ ମୁଣ୍ଡପାତି ସହିନେବି। ଯେ କୌଣସି ଜାଗାରେ ସେହି ଜୀବ ଭିତରେ ବ୍ରହ୍ମସତ୍ତା ହିଁ ସବୁ ଦେଖୁଛି। ଏସବୁ କଥା ଶୁଣି ଗୁରୁ ଶିଷ୍ୟଙ୍କୁ କହିଲେ, ବତ୍ସ, ତୁମେ ପ୍ରକୃତରେ ଏହି ପରୀକ୍ଷାରେ କୃତକାର୍ଯ୍ୟ ହୋଇଛ। କାରଣ ଆମେ ଯେଉଁଠି ଯାହା କଲେ ମଧ୍ୟ ଈଶ୍ୱର ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ସେ ସର୍ବବ୍ୟାପୀ, ସେ ବିଶ୍ୱନିୟନ୍ତା। ଏଣୁ ଆମେ ଯେଉଁ କାର୍ଯ୍ୟ କରିବାକୁ ଯାଉଛେ, ସେଗୁଡ଼ିକୁ ସେହି ପରମେଶ୍ୱରଙ୍କଠାରେ ସମର୍ପଣ କରିଦେଲେ କାର୍ଯ୍ୟଟି ପୁଣ୍ୟ ଓ ପବିତ୍ର ହୋଇ ଭଗବାନଙ୍କ ପାଖକୁ ଚାଲିଯିବ। ସୁତରାଂ ପ୍ରତ୍ୟେକ କର୍ମର ଭଲ ଓ ମନ୍ଦ ସେହି ବିଶ୍ୱନିୟନ୍ତାଙ୍କଠାରେ ସମୀକ୍ଷା ହୋଇଥାଏ। ଆମେ ଆମ କର୍ମ ଆରମ୍ଭ କରିବା ପୂର୍ବରୁ ଏହା ଭଲ ମନ୍ଦ କିମ୍ବା ଲାଭ କ୍ଷତିକୁ ବିଚାରରେ ନେଲେ ବିଶ୍ୱ ଅମୃତମୟ ହୋଇଯିବ। ଏଥିପାଇଁ ଆମେ ପ୍ରତିଦିନ ବିଛଣାରୁ ଉଠିଲେ ଜଗତର ନାଥଙ୍କୁ ଜଣାଇଦେବା ଯେ, ହେ ଭଗବାନ, ଆଜି ଦିନର କର୍ମଗୁଡ଼ିକ ଭଲରେ ହୋଇଯାଉ ଓ ବିଛଣାକୁ ଶୋଇବାକୁ ଗଲେ ମଧ୍ୟ ସେହି କଥା ଜଣାଇଥାଉ। ଜୟ ଜଗନ୍ନାଥ। ସୁତରାଂ ସମର୍ପଣ ଭାବର ଗଭୀରତା ଅଧିକ ହେଲେ କର୍ମଗୁଡ଼ିକୁ ଈଶ୍ୱରମୟ ଓ ଦିବ୍ୟମୟ ହୋଇଯିବ। ଏଣୁ ଆମ୍ଭେମାନେ ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ଦିବସର କର୍ମକୁ ସମୀକ୍ଷା କରିବା ଦରକାର। ଏଣୁ କୁହାଯାଇଛି, ପ୍ରତ୍ୟେକ ମୁହୂର୍ତ୍ତର କର୍ମକୁ ଆତ୍ମବିଶ୍ଳେଷଣ କର। ପ୍ରତ୍ୟେକ ଦିନର କର୍ତ୍ତବ୍ୟକୁ ଆତ୍ମସମୀକ୍ଷା କର। ଦେଖିବ, ଏ ପୃଥିବୀ, ଏ ମଣିଷ ସମାଜ ଏକ ସତ୍ୟ, ଶିବ, ସୁନ୍ଦର ପାଲଟିଯିବ। ଧନ୍ୟବାଦ।